ତୁ ଝିଅ ନୁହେଁ, ତୁ ଏକ ମିଛ ଦୁନିଆର ସୁଅଟିଏ, ମିଛ ଶୃଙ୍ଗାରର ଆଭାଟିଏ, ସ୍ୱାର୍ଥପୂରିତ କଳସଟିଏ। ତୁ ଝିଅ ନୁହେଁ, ତୁ ସେ ମରୁଭୂମିର ମରିଚିକାଟିଏ। ତୁ ଝିଅ ନୁହେଁ, ତୁ ଛଦ୍ମ ରୂପର ପ୍ରେମୀଟିଏ। ତୁ କାହାର ନୁହେଁ, ତୁ ପିତାର ନୁହେଁ, ମାତାର ନୁହେଁ, ପ୍ରେମୀର ନୁହେଁ, ସ୍ୱାମୀର ନୁହେଁ, ତୁ ଭାଇର ନୁହେଁ, ଭଉଣୀର ନୁହେଁ, ତୁ ସନ୍ତାନର ନୁହେଁ, ତୁ ଅନେକ ଅସନ୍ତୋଷର ପାହାଡ଼ଟିଏ। ତୁ ଝିଅ ନୁହେଁ, ତୁ ଏକ ଅକାଳ କୁଷ୍ମାଣ୍ଡଟିଏ, ଅଶୁଭ ଭରା ନଜରଟିଏ, ତୁ ପିଛା ଗୋଡ଼ାଉଥିବା ଛାଇଟିଏ, ଅଶାନ୍ତିର ଏକ ଗୁଚ୍ଛଟିଏ, ତୁ ସେ ଗୋଲାପ ଫୁଲର କଣ୍ଟାଟିଏ, ତୁ ମାୟାଟିଏ, ନାହିଁ ନାହିଁ, ତୁ ମାୟାବିନୀଟିଏ। ତୁ ଝିଅ ନୁହେଁ, ତୁ ମିଛ ବାହାନାଟିଏ, କାମ ଥିଲେ ଗୋଡ଼ ଧରୁଥିବା ବ୍ୟକ୍ତିଟିଏ, କାମ ସରିଗଲେ ରୂପ ବଦଳାଉଥିବା ଏଣ୍ଡୁଅଟିଏ, ତୁ ଆଶାଟିଏ, ତୁ ନିଶାଟିଏ, ତୁ ପାଦ ଚାଟୁ ଚାଟୁ ବିଷ ବଳୁଥିବା କ୍ଷିପ୍ତ ଶ୍ୱାନଟିଏ। ତୁ ଝିଅ ନୁହେଁ, ତୁ ଏକ ହିଂସାଟିଏ, ତୁ ଏକ ହିଂସାବାଦ ଈର୍ଷାର ଗୁଚ୍ଛଟିଏ, ତୁ ଦୁଃଖ ଦେଇପାରୁଥିବା ଉତ୍ସଟିଏ, ତୁ ଏକ ବିରହଟିଏ, ତୁ ଛଳନାଟିଏ, ତୁ ମିଛ ଶଶ ତଳେ କପଟଟିଏ, ତୁ ବୁଢ଼ିଆଣୀ ଜାଲଟିଏ, ତୁ ବିଶ୍ୱାସୀ ମନର ଘାତଟିଏ। ତୁ ଝିଅ ନୁହେଁ, ତୁ ପରା କାଳ ବୈଶାଖୀଟିଏ, ତୁ ଅଦିନିଆ ଝଡ଼ଟିଏ, ତୁ ନର୍କର ପ୍ରଥମ ଦ୍ୱାରଟିଏ, ତୁ କାହାର ନୁହେଁ, ତୁ କାହାର ନୁହେଁ, ତୁ ସେ ମରୁଭୂମିର ମରିଚିକାଟିଏ। ଏ କବିତାଟି ପ୍ରେମିକର ବିଶ୍ୱାସଘାତ ଖାଇଥିବା ମନରୁ ଝଡ଼ି ପଡ଼ୁଥିବା ଶବ୍ଦରେ ପ୍ରେମିକାର ରୂପ ସଜେଇବାକୁ ଚେଷ୍ଟା କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।